ଖୋଲୁଛି ଝରାଫୁଲ ମୃତ୍ୟୁ ରହସ୍ୟ। ଧର୍ମ ବିହାର ଗେଷ୍ଟ ହାଉସରେ ପୋଲିସ ଏବଂ ଫରେନ୍ସିକ୍ ଟିମ୍ର ଯାଞ୍ଚ। ସେପଟେ ସାମ୍ନାକୁ ଆସିଲା ଆଉ ଏକ ସିସିଟିଭି ଭିଜୁଆଲ। ପୋଖରୀପୁଟରେ ପୁରୁଷ ବନ୍ଧୁ ସହ ବିରିୟାନୀ ଖାଇଥିଲେ ଯୁବତୀ। ଦିଲ୍ଲୀରେ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ମାମଲା ଘଟାଇ ନିଜକୁ ଦାୟୀ କଲା ଜୈସ ଉଲ୍ ହିନ୍ଦ ସଂଗଠନ। ସୋସିଆଲ ମିଡିଆରେ ପୋଷ୍ଟ କରି ରଖିଲା ଦାବି। ଉପରେ ଗୋଖାଦ୍ୟ ଭିତରେ ଗଞ୍ଜେଇ। ବ୍ରହ୍ମପୁରରେ ଅଭିନବ ଢଙ୍ଗରେ ଗଞ୍ଜେଇ ଚାଲାଣ। ଟ୍ରକ୍ରୁ 2 ଟନ୍ ଗଞ୍ଜେଇ ଜବତ। ଜଣେ ଅଟୋ କୋରାପୁଟରୁ ଉତ୍ତରପ୍ରଦେଶ ଚାଲାଣ ସମୟରେ ଧରିଲା ଅବକାରୀ ବିଲ୍। ଆସିଲା ଫେବୃଆରୀ ଗାଇଡ୍ଲାଇନ୍। ଫେବୃଆରୀ 28 ଯାଏଁ ଏସ୍ଓପି ଜାରି କଲେ ରାଜ୍ୟ ସରକାର। ବିବାହ ଏବଂ ଶ୍ରାଦ୍ଧରେ 500 ଲୋକଙ୍କ ଅନୁମତି। ସମାବେଶରେ ମାସ୍କ ସାନିଟାଇଜ୍ ବାଧ୍ୟତାମୂଳକ। କଟକରେ ପୁଣି ନକଲି କାରଖାନା ଠାବ। ସିଡିଏ ସେକ୍ଟର 9 ଅଞ୍ଚଳରେ ପୋଲିସର ଚଢ଼ାଉ। ବିପୁଳ ପରିମାଣର ଡୁପ୍ଲିକେଟ୍ ଘିଅ ଜବତ। ଜଣେ ଗିରଫ। ମହଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବଦ୍ଧ। ମନ୍ତ୍ରୀ ଗସ୍ତ ସମୟରେ ମହଙ୍ଗା ଥାନା ସମ୍ମୁଖରେ ବିଜେପିର ଧାରଣା। ମୁହଁରେ କଳାପତି ବାନ୍ଧି ବିରୋଧ ପ୍ରଦର୍ଶନ। ଏବଂ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ରାଜଘାଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ଗାନ୍ଧୀଜୀଙ୍କ ସ୍ମୃତିଚାରଣ ସହିତ ନିରବ ପ୍ରାର୍ଥନା କଲେ ମୋଦି।